ଏଇଟା ନନ୍ଦ ପଣ୍ଡାଙ୍କ ଘର ତ? ଆଜ୍ଞା ମୁଁ ନନ୍ଦ ପଣ୍ଡା। ତୁମେ କଣ ତାଙ୍କ ପୁତ୍ର ଅଜୁ ପଣ୍ଡା? ହଁ ଆଜ୍ଞା, ହେଲେ ଆପଣମାନେ? ଆମ୍ଭେମାନେ ଶ୍ରୀକ୍ଷେତ୍ର ନିବାସୀ ଆଜନ୍ମ ବ୍ରହ୍ମଚାରୀ ଠାକୁର ରାଜାଙ୍କର ପୂଜ୍ୟ ରାଜଗୁରୁ ବାବା ମାଧବାନନ୍ଦ, ବାବା ରାଘବାନନ୍ଦ, ବାବା ପ୍ରେମାନନ୍ଦ ସର୍ବାରିଷ୍ଟ ଶାନ୍ତି। ଦୀର୍ଘାୟୁ ହୁଅ। କିନ୍ତୁ ବାବା ଆପଣମାନେ ଆମ ଘରେ? ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ହେଇନଥିଲେ ମହାପ୍ରଭୁ ତୁମ୍ଭ ଘରେ ଅବସ୍ଥାନ କରିନଥାନ୍ତି। କଥା ଠାକୁର ରାଜା କହିଲେ? ସ୍ୱପ୍ନରେ ଏକଥା ନିଶ୍ଚୟ ସତ୍ୟ ନା ଅବଶ୍ୟ? ହଁ ବାବା। ଧନ୍ୟ ପରେ ଅବସ୍ଥାପିତ କରୁଛନ୍ତି। ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ ଏବେ ବି ମନ୍ତ୍ରଣାରତ। ସେ ମୂର୍ତ୍ତି ପାଇଁ ସେ କଳା ପାହାଡ ମାନେ ତମ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି। କହୁතුନି ବାବା କହୁතුନି, ବହୁତ କଷ୍ଟ ପାଇଲୁଣି ଆମେ। ଭକ୍ତ ସବୁବେଳେ କଷ୍ଟ ପାଏ ବଶ୍ଚ, କଷ୍ଟ ପାଇଥିଲେ ଦିନ ସେ ମୂର୍ତ୍ତିକୁ ଆଣି ଏଇ ବାବାଙ୍କୁ ଦେଇଦେବା। ହଁ ହଁ ଯା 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 ଶୀଘ୍ର ଟିକେ ଯା ଯା। ଭାଇ କଣ ହେଇଛି? ଏ ରାଧା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ ଆମ ଘରକୁ କିଏ ଆସିଛନ୍ତି? ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି। ଆମ କଳା ଶାନ୍ତ ପାଇଁ ଆଉ ଚିନ୍ତା ନାହିଁ ଲୋ। ସେ ତା ଜାଗାକୁ ଚାଲିଯିବ। ହଁ ଅଜୁ, ତୁମ୍ଭେ କଣ ଆମ୍ଭକୁ ଦେଖି ଜାଣିପାରୁନ ଆମ୍ଭେମାନେ ସବୁ କିଏ? ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ। ଆମ ବିଷ ପୋଷାକ ତମେ ଦେଖ କଣ? ବେଶ ଧାରଣ କରି ରାଜା ପୁଅକୁ ମୋହଗ୍ରସ୍ତ କରିଥିଲା। ଏ କନ୍ୟା, ଏସବୁ କଣ ହଉଛି? ଅପମାନ, ଘୋର ଅପମାନ। ଘୋର ଅପମାନ। ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣୀ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ ସେମିତି ଆମେ ଆମ କଳା ଶାନ୍ତକୁ ନ ହରେଇବୁ ତାର ଗ୍ୟାରେଣ୍ଟି କିଏ ଦବ? ତାହେଲେ ତମେ କଣ ଚାହୁଁଛ କନ୍ୟା? ପ୍ରମାଣ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ କନ୍ୟା? ସେମିତି କିଛି ନୁହେଁ, କେବଳ କେତେବେଳେ ପ୍ରଶ୍ନର ଉତ୍ତର ଆପଣ ମାନଙ୍କୁ ଦବାକୁ ହବ। ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା। ପଚାର, ଅନୁମତି ଦେଲୁ କଣ ପଚାରିବ? ପଚାର। ସପ୍ତାହକ 7 ଦିନ, ହଁ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି? ନଥିଲି ତୁମର ଦାଢି ପାଚିଗଲାଣି, ତୁମେ ଜାଣିଛ? ପ୍ରଶ୍ନ ତ ଆପଣ ପ୍ରଥମେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଅଲଗା ଆଡକୁ ଯିବା। ତାହେଲେ ଠିକ ଅଛି କନ୍ୟା, ଶୁଣ। ସପ୍ତାହର ଗୁରୁବାର ମା ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ। କାହିଁକି ନା ଏଇ ଦିନ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଯେହେତୁ ଏହି ଦିନ ପ୍ରଭୁ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନକୁ ହିନ୍ଦୁ ଶାସ୍ତ୍ରରେ ପବିତ୍ର ବୋଲି ଧରାଯାଏ। ଉତ୍ତମ, ଅତୀବ ଉତ୍ତମ। ସର୍ବୋତ୍ତମ। ଆଉ କିଛି ପଚାରିବ କଣ? ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେବେ। ଏ ବି ସରଳ ପ୍ରଶ୍ନ। ଦେବି ଦେବି। ମହାପ୍ରଭୁଙ୍କ ପାଇଁ ଯୋଉଠି ମହାପ୍ରସାଦ ରୋଷେଇ ହୁଏ ସ୍ୱର୍ଗଦ୍ୱାର। କିନ୍ତୁ କାହିଁକି ବାବା? ସ୍ୱର୍ଗକୁ ଦ୍ୱାର ବୋଲି ତାର ନାମ ସ୍ୱର୍ଗଦ୍ୱାର। ଅବଡା ବୋଲି କାହିଁକି କୁହାଯାଏ? ଅବଡ଼ାକୁ ଅବଡ଼ା ଅବଢା ଅବଡ଼ା ଅବଡ଼ା ଅବଢା ଅବଡ଼ା ଖାଇପାରେ। ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନିଚର ଭେଦଭାବ। ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଡ଼ା। ଆପଣ ମାନେ ହିନ୍ଦୁ ବ୍ରହ୍ମବାଦ, ତାହେଲେ ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। नारे तकबीर। अल्लाहु अकबर। तो भाई हमने मुसलमान लोग କଣଟା ଭାବୁଛୁ? ନା ନେଇ ଆସେ ଜଗନ୍ନାଥ नहीं भाई ନହେଲେ ସେ ବୁଢା ମରିବ, ଇଏ କଟି ମରିବ। ए भाई बड़े काम करो, पुलिस से बोला यहाँ पर जगन्नाथ